ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ଏ ବିଷୟରେ ପଢ଼ିବା। ଆଗେ ଆମେ ଜାଣିବା ଖାଦ୍ୟ ଦୂଷିତ ହୁଏ କିପରି। ବର୍ତ୍ତମାନ ଏଇ କାନ୍ଥରେ ଟଙ୍ଗା ଯାଇଥିବା ଚିତ୍ରଟି ଦେଖ। ତୁମ ବହିରେ ଥିବା ଚିତ୍ରଟି ଦେଖ। ଏଇ ଚିତ୍ରଟି ଦେଖୁଛ ପିଲାମାନେ? ଏ ଚିତ୍ରରେ କ'ଣ ଦେଖିଲ? ଖାଦ୍ୟ ଉପରେ କିପରି ମାଛିମାନେ ଭଣ ଭଣ ହୋଇ ଉଡ଼ୁଛନ୍ତି ଦେଖୁଛ, ନୁହଁ କି? ପିଲାମାନେ, ଏଭଳି ଖାଦ୍ୟ ଆମେ ଖାଇବା କି? ନା, ଆମେ ଜମାରୁ ଖାଇବା ନାହିଁ। କାହିଁକି ନା ଏଇ ମାଛି ବସା ଖାଦ୍ୟ ଉପରେ ମାଛିମାନେ ଖରାପ ସ୍ଥାନରେ ବସି, ଯଥା ଛେପ ଖଙ୍କାର ମଳମୂତ୍ର ଉପରେ ବସି ବିଭିନ୍ନ ପ୍ରକାର ରୋଗ ଜୀବାଣୁ ତାଙ୍କ ଶୁଣ୍ଡ ଏବଂ ଗୋଡ଼ରେ ବୋହି ଆଣି ଆମ ଖାଦ୍ୟରେ ଛାଡ଼ି ଦିଅନ୍ତି। ଏମାନେ ଖାଦ୍ୟ ଉପରେ ବସିଲେ ଖାଦ୍ୟ ଆମର ଦୂଷିତ ହୋଇଯାଏ। ଏଭଳି ଖାଦ୍ୟ ଆମ୍ଭେମାନେ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ତେଣୁ ଆମେ ମାଛି ବସା ଖାଦ୍ୟ ଓ ଥଣ୍ଡା ଖାଦ୍ୟ ଖାଇବା ନାହିଁ। ବର୍ତ୍ତମାନ ଆମେ ଜାଣିଲେ ଢଙ୍କା ହୋଇଥିବା ଖାଦ୍ୟ ଆମେ ଖାଇବା, ଗରମ ଖାଦ୍ୟ ଆମେ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ, ପଚାସଢ଼ା ଜିନିଷ ମଧ୍ୟ ଖାଇବାନି। ତୁମେ ପଚାସଢ଼ା ଜିନିଷ ଖାଅ କି? କେବେ ବି ଖାଇବ ନାହିଁ। ପଚାସଢ଼ା ଖାଦ୍ୟରେ ମାଛିମାନେ ବସିଥାନ୍ତି। ମାଛି ଏହିସବୁ ଖାଦ୍ୟରେ ବସିବା ଦ୍ୱାରା ବିଭିନ୍ନ ରୋଗ ଜୀବାଣୁ ତା ଦେହର ବିଭିନ୍ନ ଅଂଶରେ ଲାଗିଯାଆନ୍ତି। ସେହି ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାଏ। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ବୁଝିଲ ପିଲେ? ଆନ୍ତରିକ ଜ୍ୱର, ହଇଜା, କ୍ୟାନ୍ସର ଆଦି ରୋଗ ଆମକୁ ହୋଇଥାଏ। ତେଣୁ ଆମେ ପଚାସଢ଼ା, ବାସି ଓ ବାହାରେ ବିକ୍ରି ହେଉଥିବା ଖାଦ୍ୟ ଜମାରୁ ଖାଇବା ନାହିଁ। ଏହା ଖାଇଲେ ଆମ ଦେହ ନିଶ୍ଚିତ ଭାବରେ ଖରାପ ହେବ। ଆମେ ଯେତେବେଳେ ବଜାରରୁ ଫଳ ପନିପରିବା ଘରକୁ ଆଣିବା, ତାକୁ ଭଲ ଭାବରେ ଧୋଇବା। ବୁଝିଲ ପିଲେ? ଫଳ ପନିପରିବାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇବା, ତାପରେ ଯାଇକି ତାକୁ ଖାଇବା। ଫଳ ଏବଂ ପନିପରିବାରେ ଏବେ ରଙ୍ଗ ବୋଳା ଯାଉଛି। ତମେ ଦେଖିଥିବ ବଜାରରେ ଏସବୁ ବିକ୍ରି ହେଉଛି। ସେସବୁ ଫଳ ପନିପରିବା କେବେ ବି ଖାଇବ ନାହିଁ। ସେଇ ରଙ୍ଗ ଏବଂ ରୋଗ ଜୀବାଣୁ ଯାଇ, ଧୂଳିମଳି ସବୁ ଯାଇ ଆମ ଦେହକୁ ଖରାପ କରିଥାଏ। ପିଲାମାନେ, ଆମେ ଆମ ଘରେ ଖାଦ୍ୟ ଓ ପାଣିକୁ ଭଲ ଭାବରେ ଘୋଡ଼ାଇ ରଖିବା। ବର୍ତ୍ତମାନ ଆମେ ଜାଣିଲେ ଖାଦ୍ୟ କିପରି ଦୂଷିତ ହୁଏ। ଆମେ ଭଲ ଖାଦ୍ୟ ଖାଇବା ଓ ସୁସ୍ଥ ଭାବରେ ଜୀବନଯାପନ କରିବା, ନୁହେଁ କି ପିଲାମାନେ? ଆଚ୍ଛା ପିଲାମାନେ, ତମେମାନେ ଗରମ ମାଛ ଭଜା ଖାଇବାକୁ ଭଲ ପାଅ କି? ହଁ, ଗରମ ଖାଦ୍ୟ ସବୁବେଳେ ସ୍ୱାସ୍ଥ୍ୟ ପକ୍ଷରେ ଭଲ। ତମେମାନେ ଢଙ୍କା ହୋଇନଥିବା ଖାଦ୍ୟ କେବେ ବି ଖାଇବ ନାହିଁ। ଗରମ ଖାଦ୍ୟ ଖାଇବ, ବାସି ଖାଦ୍ୟ ଖାଇବ ନାହିଁ। ଏସବୁ ଖାଇଲେ, ତମେ ବାସି ପାଉଁରୁଟି ଦେଖିଛ ବଜାରରେ ବିକ୍ରି ହୁଏ, ସେଗୁଡ଼ାକ ଖାଇବ ନାହିଁ। ଦହିବରା, ବାସି ଖାଦ୍ୟ ଏସବୁ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ବହୁତ ଖରାପ ହୁଏ। ଆମକୁ ନାନା ପ୍ରକାର ରୋଗ ହୋଇଥାଏ। ତେଣୁ ଆମେ କେବେ ବି ଖରାପ ଖାଦ୍ୟ ଖାଇବା ନାହିଁ। ଆଚ୍ଛା ପିଲାମାନେ, ତମେ ଗୋଟେ ଗୀତ ଆଗରୁ ପଢ଼ା ହେଇଥିଲା, ଶୁଣିଥିବ। ସେ ଗୀତଟା ଶୁଣ, ମୁଁ ଗାଉଛି, ଭଲ ଭାବରେ ଶୁଣ। ଗରମ ଗରମ ପୁରୀ, ଆରିସା କାକରା କ୍ଷୀରି, ମା ବାଢ଼ି ଦେଲେ ଆରାମରେ ଖାଉ, ଭାତ ଡାଲି ତରକାରୀ। ଏ ଗୀତଟା ଶୁଣିଛ, ଆଗରୁ ପଢ଼ା ଯାଇଥିଲା, ନୁହେଁ କି? ଆଚ୍ଛା, ତେଣୁ ଆମେ ସବୁବେଳେ ଗରମ ଗରମ ଖାଦ୍ୟ ଖାଇବା। ଭଲ ଖାଦ୍ୟ ଖାଇବା, ତତଲା ଖାଦ୍ୟ ଖାଇବା, ଦେଲେ ସୁସ୍ଥ ରହିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ମନେ ରଖ ପିଲାମାନେ। ଆଚ୍ଛା ପିଲାମାନେ, ତମେ ଖାତା ଏବଂ ପେନସିଲ୍ ବାହାର କର ଏବଂ ଲେଖ କେଉଁ ଖାଦ୍ୟ ଗୁଡ଼ିକ ଆମ ସ୍ୱାସ୍ଥ୍ୟ ପକ୍ଷରେ ଭଲ ଏବଂ କେଉଁ ଖାଦ୍ୟ ଗୁଡ଼ିକ
ଆମ ସ୍ୱାସ୍ଥ୍ୟ ପକ୍ଷରେ ଖରାପ। ଏଟା ଘରୁ ତୁମ ଖାତାରେ ଲେଖି ଆଣିବ। ଆସନ୍ତା କ୍ଲାସ୍ରେ ମୁଁ ତାକୁ ଦେଖିବି। ସମସ୍ତେ ମୋତେ ଦେଖେଇବ। ନମସ୍କାର।